ମୁଁ ମିନ୍ମୟୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମିଷ୍ଟର କିଚେନ୍କୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ଆମ୍ବିଳ। ତେବେ ଚାଲନ୍ତୁ, ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଗୋଟେ କଟା ପିଆଜ, ଅଳ୍ପ ଅଦା, 2 ଗୋଟି ରସୁଣ, ଜିରା, ଅଳ୍ପ ପାଣି ଦେବା। ୟାକୁ ଆମେ ଏବେ ପେଷ୍ଟ କରିବା। ପେଷ୍ଟ ବର୍ତ୍ତମାନ ହେଇଯାଇଛି। ପୁଣି 2ଟି ଟମାଟୋକୁ ପେଷ୍ଟ କରିଦେବା। ବର୍ତ୍ତମାନ ପେଷ୍ଟ ହେଇଯାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେବା ପରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ ସେଥିରେ ସିଝା ଅଣ୍ଡାକୁ ପକାଇବା। ତାକୁ କିଛି ସମୟ ପରେ ଲେଉଟାଇ ଦେବା। ସେଥିରେ ଅଧା ଚାମଚ ହଳଦୀ ପକାଇବା। ଭଲ ଭାବରେ ଲେଉଟାଇ ଦେବା। କିଛି ସମୟ ଭାଜି ହୋଇସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେଇଛି। ବାହାର କରିସାରିଲା ପରେ ସେହି ଗରମ ତେଲରେ କିଛି ସୋରିଷ ପକାଇବା, ପାନମଧୁରୀ ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା, କଟା ପିଆଜ ପକାଇବା। ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ଆମେ ବଟା ଯାଇଥିବା ମସଲାକୁ ପକାଇଦେବା। ଭଲ ଭାବରେ ମିଶାଇ ଦେବା। କିଛି ସମୟ ପରେ ଟମାଟର ପେଷ୍ଟକୁ ପକାଇବା। ଭଲ ଭାବରେ ମିଶାଇ ଦେବା। କିଛି ସମୟ ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିନି ପକାଇଦେବା। ଭଲ ଭାବରେ ମସଲାକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଗୋଟେ ଆମ୍ବୁଲ ପକାଇବା। ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ତାକୁ ଭଲ ଭାବରେ କଷିଦେବା। ଏବେ ବର୍ତ୍ତମାନ ମସଲା ଆମର ରେଡ଼ି ହେଇଯାଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ମସଲା ପାଣି ଫୁଟିବା ପରେ ଅଣ୍ଡାକୁ ଆମେ ସେଥିରେ ପକାଇଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ସ୍ଲୋ ଜାଳରେ 10 ମିନିଟ୍ ପାଇଁ ତାକୁ ସିଝିବାକୁ ଦେବା। ବର୍ତ୍ତମାନ ଆମର ଅଣ୍ଡା ଆମ୍ବିଳ ହେଇଯାଇଛି। ସେଥିରେ କିଛି ଅଳ୍ପ ପରିମାଣର ହେଙ୍ଗୁ ପକାଇଦେବା। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍କୁ ବନ୍ଦ କରିଦେଇଛି ଆଉ ଅଣ୍ଡା ଆମ୍ବିଳ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ମାନେ ବହୁତ ବଢ଼ିଆ ଲାଗିବ। ଥରେ ବନେଇ ଖାଇଲେ ପୁଣି ଥରେ ବନେଇକି ଖାଇବାକୁ ଇଚ୍ଛା ହେବ। ୟାକୁ ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଗକୁ ନୂଆ ରେସିପି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।